हेलो गाइस, वेलकम टू क्रैकिंग यूट्यूब चैनल। फ्रेंड्स, आज हमें 3 अप्रैल 2021 जहाँ भी इम्पोर्टेंट करंट अफेयर्स होता है रिलेटेड फ्रेंड्स सब डिस्कशन करवा। तो चलो देखा आज कौन सब रही है क्वेश्चन। फर्स्ट क्वेश्चन हूँ व्हिच टेक जायंट्स जॉइंटली विल बिल्ड न्यू केबल्स अंडर द सी कॉल्ड इको और बायोफ्रस्ट। तो मैंने अंडर से समुद्र तले केबल सब या बोली क्यों जो आम टेक जायंट मैंने अच्छा ସେମାନେ ସବୁ ରିସେଣ୍ଟଲି ପ୍ରପୋଜ୍ ହେଇଛି। ଏଇଟା ତ ଆନ୍ସର୍ ହେଉଛି ଫେସବୁକ୍ ଆଉ ଗୁଗୁଲ୍। ତ ଫେସବୁକ୍ ଆଉ ଗୁଗୁଲ୍ ଯେଉଁଟାକି ବହୁତ ହି ବଡ଼ ଟେକ୍ନୋଲୋଜିକାଲ ଯେଉଁ ମିଡ଼ିୟମ୍ ଯାକ ଅଛନ୍ତି ସବୁ ମିଡ଼ିଆ ଯାକ ଆମ ୱାର୍ଲଡ଼ରେ, ତ ସେମାନେ ଏବେ ପ୍ଲାନ୍ କରିଛନ୍ତି କ'ଣ ନା ଆଗକୁ ସମୁଦ୍ର ଭିତରେ ଦେଇକରି କେବୁଲ୍ ସବୁ ବିଛା ହେବ ଯେଉଁଟାକୁ କହୁଛି ଇକୋ ଆଉ ବାଇଫ୍ରଷ୍ଟ। ତ ଏଇଟା ଫେସବୁକ୍ ଆଉ ଗୁଗୁଲ୍ ମାନେ ଏଇଟା ତିଆରି କରିବେ। ଆଉ ଯେ ହେବ ଏଇଟା କେବୁଲ୍ ଯାକ କେଉଁଠୁ କେଉଁଠୁ ହେବ ଅଣ୍ଡର ସିରେ USA ଟୁ ସିଙ୍ଗାପୁର ଆଉ ଇଣ୍ଡୋନେସିଆ ଏ ଦେଶ ଯାକ ସବୁ ଏ ଅଣ୍ଡର ସିରେ କେବୁଲ୍ ବିଛା ହେବ। ତ ଫେସବୁକ୍ କେବଳ ଇକୋ ଇକୋ କେବୁଲ୍ ବିଛେଇବ କିନ୍ତୁ ସରି ଗୁଗୁଲ୍ ଇକୋ ବିଛେଇବ କିନ୍ତୁ ଫେସବୁକ୍ ଇକୋ ଆଉ ବାଇଫ୍ରଷ୍ଟ ଦୁଇ ଯାକ କେବୁଲ୍ ଅଣ୍ଡର ସି ତଳେ ମାନେ ଆଗକୁ ବିଲ୍ଡ କରିବା ପାଇଁ ଯୋଜନା କରିଛି। ଗୁଗୁଲ୍ 1998ରେ ଫାଉଣ୍ଡ ହେଇଛି, କାଲିଫର୍ଣ୍ଣିଆ USAରେ ଅଛି ତା'ର ହେଡ଼କ୍ୱାର୍ଟର। ସିଇଓ ହେଉଛନ୍ତି ସୁନ୍ଦର ପିଚାଇ। ସେମିତି ଫେସବୁକ୍ର ହେଡ଼କ୍ୱାର୍ଟର କାଲିଫର୍ଣ୍ଣିଆ USA, ସିଇଓ ହେଉଛନ୍ତି ମାର୍କ ଜୁକରବର୍ଗ। ହ୍ୱାଟ ୱିଲ୍ ବି ଇଣ୍ଡିଆସ୍ GDP ଇନ୍ ଫାଇନାନ୍ସିଆଲ ଇୟର 2021-22 ବାଇ UNESCAP। ତ ରିସେଣ୍ଟଲି UNESCAP ସେ ଇଣ୍ଡିଆର GDP କେତେ ରହିବ ବୋଲି କେବେ ନା ଆର୍ଥିକ ବର୍ଷ 2021-22 କେତେ ରହିବ ଅର୍ଥ ଯେଉଁଟା ଏବେ ଆରମ୍ଭ ହେଲା ଏବେ ଆର୍ଥିକ ବର୍ଷଟା ଏଇ ଆର୍ଥିକ ବର୍ଷରେ କେତେ GDP ରହିବ ଅନୁମାନ କରିଛି। ତ ଆନ୍ସର୍ ହେଉଛି 7% ରହିବ ବୋଲି କହିଛି। ତ କିଏ କହିଛି ଏଇଟା UNESCAP ମାନେ ୟୁନାଇଟେଡ଼ ନେସନ୍ସ ଇକୋନୋମିକ୍ ଆଣ୍ଡ ସୋସିଆଲ କମିଶନ ଫର ଏସିଆ ଆଣ୍ଡ ଦ ପାସିଫିକ। ତ ସଂସ୍ଥାଟା କହିଛି ଯେ ଇଣ୍ଡିଆର 7% ରହିବ। ଆଉ ଯେଉଁ ପୂର୍ବ ବର୍ଷ ଏବେ ଗଲା ଗତ ବର୍ଷ ସେଠି ଇଣ୍ଡିଆର ଯେଉଁ GDP ଅଛି ସେ 7.7% କଣ୍ଟ୍ରାକ୍ଟ ହେବ ବୋଲି କହିଛି ଡ୍ୟୁ ଟୁ କୋଭିଡ୍। ଆଉ 2020 ଯେଉଁଟା ଏବେ ଗଲା ବର୍ଷଟା ତ ରିସେଣ୍ଟଲି ଆହୁରି ମଧ୍ୟ ଗୋଟେ GDP ୱାର୍ଲଡ ବ୍ୟାଙ୍କ ଆମର କହିଥିଲା ଯେ କେତେ ରହିବ ନା 10.1% ରହିବ ବୋଲି କହିଥିଲା ଇଣ୍ଡିଆର GDP। ତ ସେଇଟା ମଧ୍ୟ ମନେ ରଖିବେ। UNESCAP ଫାଉଣ୍ଡେଡ଼ ହେଇଛି 1947ରେ, ହେଡ଼କ୍ୱାର୍ଟର ଅଛି ବ୍ୟାଙ୍କକ୍ ଥାଇଲାଣ୍ଡରେ। ୱାର୍ ପେଟିଏମ୍ ମନି ଓପେନ୍ସ ନ୍ୟୁ R&D ସେଣ୍ଟର। ତ ପେଟିଏମ୍ ମନି ଆପଣ ଜାଣିଥିବେ ଅନଲାଇନ୍ ଟ୍ରାନ୍ଜାକ୍ସନ୍ ସଂସ୍ଥାଟା, ତ ଇଏ ତାର ନ୍ୟୁ R&D ସେଣ୍ଟର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟର କେଉଁଟା କରିବେ ଏବେ ତ ଆନ୍ସର୍ ହେଉଛି ପୁନେରେ। ତ ପେଟିଏମ୍ ଯେଉଁ ମନି ଅଛି ଇଏ ଏମ୍ ରଖିଛି ଯେ ଆର ଏ ବର୍ଷ 2021ରେ ଟୋଟାଲ 10 ମିଲିୟନ୍ ୟୁଜର୍ସକୁ ସେ କେମିତି ଏଚିଭ୍ କରିବ ତା ସହିତ ତା'ର ଯେଉଁ ଅନଲାଇନ୍ ପ୍ଲାଟଫର୍ମରେ, ତା ସହିତ 75 ମିଲିୟନ୍ରେ କେମିତି ଟ୍ରାନ୍ଜାକ୍ସନ୍ ହେଇପାରିବ ବର୍ଷଟା, ଏଇଟାକୁ ସେ ଏମ୍ ରଖିଛି ଏତିକି କରିବା ପାଇଁ। ପେଟିଏମ୍ ମନିର ହେଡ଼କ୍ୱାର୍ଟର ହେଉଛି ନୋଏଡ଼ା UPରେ। ଆଉ ଫାଉଣ୍ଡର CEO ହେଉଛନ୍ତି ଏହାର ବିଜୟ ଶେଖର ଶର୍ମା, କିନ୍ତୁ ପେଟିଏମ୍ ମନିର CEO ହେଉଛନ୍ତି ଭରୁଣ ଶ୍ରୀଧର। ହ୍ୱିଚ୍ ମିଲିଟାରୀ ଏକ୍ସଚେଞ୍ଜ ୱିଲ୍ ବି ହେଲ୍ଡ ଇନ୍ ଇଣ୍ଡିଆ ଆଣ୍ଡ ବାଂଲାଦେଶ। ତ ଇଣ୍ଡିଆ ବାଂଲାଦେଶ ଅର୍ଥାତ ବାଂଲାଦେଶରେ ହେବ ରିସେଣ୍ଟଲି ମିଲିଟାରୀ ଏକ୍ସରସାଇଜ୍ ବାଂଲାଦେଶ କଣ୍ଡକ୍ଟ କରିବ, ତାହିଁରେ ଯାଇକରି ଇଣ୍ଡିଆ ଭାଗ ନେବ। ତ ସେ ଏକ୍ସରସାଇଜ୍ର ନାମ କ'ଣ? ତା ନାଁ ହେଉଛି ଶାନ୍ତିର ଅଗ୍ରସେନା। ଶାନ୍ତିର ଅଗ୍ରସେନା ବାଂଲା ଭାଷାରେ ତା'ର ଯଦି ବୁଝିହେଲେ ଫ୍ରଣ୍ଟ ରନର୍ ଅଫ୍ ଦ ପିସ୍ ଆର ଅର୍ଥ, ତ ଅର୍ଥ ଶାନ୍ତି ପାଇଁ ଯୁଦ୍ଧ। ତ ସେଇଟା ପାଇଁ ଏବେ ବାଂଲାଦେଶ ଅର୍ଗାନାଇଜ୍ କରିବେ ଏକ୍ସରସାଇଜ୍ର, ଯେଉଁଟା ହେବ 4 April-12 ପର୍ଯ୍ୟନ୍ତ ରିସେଣ୍ଟଲି ହେବ। ତ ଏଠାରେ ଇଣ୍ଡିଆ ଯାଇକରି ଯୋଗଦେବ, ତା ସହିତ ଆହିଁରେ ଆମର ଯେଉଁ କହିପାରିବା ଭୁଟାନ ଶ୍ରୀଲଙ୍କା ଏ ଦେଶର ମଧ୍ୟ ଆର୍ମି ଯାଇକରି ଯୋଗ ଦେବେ। ତା ଥିମ୍ ରଖାହେଇଛି ରୋବଷ୍ଟ ପିସ୍ କିପିଂ ଅପରେସନ୍। ବାଂଲାଦେଶ ଯେଉଁଟା ଅର୍ଗାନାଇଜ୍ କରିଛି ରିସେଣ୍ଟଲି ବାଂଲାଦେଶ ଗସ୍ତରେ ମଧ୍ୟ ଯାଇଥିଲେ, ସେଠି 5ଟା ଡିଫରେଣ୍ଟ ଏଗ୍ରିମେଣ୍ଟ ମଧ୍ୟ ସାଇନ୍ ହେଇଛି। ଆଉ ଇଣ୍ଡିଆ ବାଂଲାଦେଶ ପୂର୍ବରୁ କିଛି ଦିନ ତଳେ ନିୟୋଜିଥିଲା ମୈତ୍ରୀ ସେତୁ ମଧ୍ୟ ହେଇଛି। ଆଉ ଇଣ୍ଡିଆ ବାଂଲାଦେଶ ଭିତରେ ବହୁତ ଗୁଡ଼ିଏ ରିସେଣ୍ଟଲି ସବୁ ଘଟଣା ହେଇଛି, ସେ ଯାହା ସବୁଯାକ ଇମ୍ପୋର୍ଟାଣ୍ଟ ରହିବ। ତା'ର 50th ଯେଉଁ ବାଂଲାଦେଶର 50th ଲିବରେସନ୍ ଡେ 50ତମ ଇଣ୍ଡିପେଣ୍ଡେନ୍ସ ଡେ ସେ ପାଳନ କରୁଛି। ତାଙ୍କର ଯିଏକି ନେସନ୍ ଅଛନ୍ତି ଫାଦର ଶେଖ୍ ମୁଜିବୁର, ତ ତାଙ୍କର ମଧ୍ୟ ଏବେ 100ତମ ଜନ୍ମବାର୍ଷିକୀ ମଧ୍ୟ ପାଳନ ହେଉଛି। ତ ସବୁଯାକ ଏବେ ବାଂଲାଦେଶରେ ହେଉଛି ଆଉ ସେ ତା ସେଇ ଉପଲକ୍ଷରେ ହିଁ 50ତମ ତା'ର ଇଣ୍ଡିପେଣ୍ଡେନ୍ସ ଡେ ହିସାବରେ ମାନେ ଉପଲକ୍ଷରେ ହିଁ ଶାନ୍ତିର ଅଗ୍ରସେନାଟା ଏକ୍ସରସାଇଜ୍ଟା କରୁଛି ବାଂଲାଦେଶ। ବାଂଲାଦେଶର କ୍ୟାପିଟାଲ୍ ହେଉଛି ଢାକା, କରେନ୍ସି ହେଉଛି ଟାକା, PM ଅଛନ୍ତି ତା'ର ଶେଖ୍ ହସିନା।
ହୁଏ ଜାଜିମୁଡ଼ି ଚାର୍ଜ ଅଛି ଏମ୍ ଡି ଅଫ୍ ଓଏନ୍ଜିସି ଓଏନ୍ଜିସିର ଅଏଲ୍ ଆଣ୍ଡ ନ୍ୟାଚୁରାଲ୍ ଗ୍ୟାସ୍ ଅଫ୍ ଇଣ୍ଡିଆ ଏ ଯେଉଁ କର୍ପୋରେସନ୍ ଅଛି ଆର ନ୍ୟୁ ସି ଏମ୍ ଡି ଭାବେ କିଏ ଏବେ ଆପଏଣ୍ଟ ହେବେ ତ ସି ଏମ୍ ଡି ମାନେ କ'ଣ ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର କିଏ ହେବେ ଏଇଟା ଆନ୍ସର୍ ହେଉଛି ସୁଭାଷ କୁମାର ସୁଭାଷ କୁମାର ହେଇଯିବେ ସି ଏମ୍ ଡି ଅଫ୍ ଓଏନ୍ଜିସି ତ ସିଏ ଓଏନ୍ଜିସିର ମୁଁ ପୂର୍ବରୁ ମଧ୍ୟ ଅଛନ୍ତି ଫାଇନାନ୍ସିଆଲ୍ ଡାଇରେକ୍ଟର ହିସାବରେ ତାଙ୍କୁ ଏବେ ଆଡ଼ିସନାଲ୍ ଚାର୍ଜ ଯାହା ହେଲା ସି ଏମ୍ ଡି ମଧ୍ୟ ସିଏ ହେଇଗଲେ ଓଏନ୍ଜିର ହେଡ଼କ୍ୱାର୍ଟର ଅଛି ବସନ୍ତ କୁଞ୍ଜ ଦିଲ୍ଲୀରେ ସିଇଓ ହେଉଛନ୍ତି ଶଶି ଶଙ୍କର ଆଉ ଫାଉଣ୍ଡେଡ଼ ହେଇଛି ଏଇଟା 1956ରେ ହୁ ଟୁକ୍ ଓଭର୍ ଦ ଚାର୍ଜ ଅଫ୍ ଡାଇରେକ୍ଟର ଜେନେରାଲ୍ ଅଫ୍ ଇଏସ୍ଆଇସି ଇଏସ୍ଆଇସି ମାନେ ଏମ୍ପ୍ଲୟ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ତ ଆର ଏବେ ଡାଇରେକ୍ଟର ଜେନେରାଲ୍ ବା ଡିଜି ଭାବରେ କିଏ ଏବେ ଚାର୍ଜ ଗ୍ରହଣ କରିବେ ତା ଆନ୍ସର୍ ହେଉଛି ମୁଖମିତ୍ ଏସ୍ ଭାଟିଆ ଇଏ ଏବେ ଡାଇରେକ୍ଟର ଜେନେରାଲ୍ ହେଇଯିବେ ଇଏସ୍ଆଇସି ମାନେ ଏମ୍ପ୍ଲୟ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ର ତାର ହେଡ଼କ୍ୱାର୍ଟର ଅଛି ନ୍ୟୁଦିଲ୍ଲୀରେ ଫାଉଣ୍ଡେଡ଼ ହେଇଛି ଏଇଟା 1952ରେ ହ୍ୱିଚ୍ ଡେ ସେଲିବ୍ରେଟେଡ୍ ଏଜ୍ ଇଣ୍ଟରନ୍ୟାସନାଲ୍ ଚିଲଡ୍ରେନ୍ସ ବୁକ୍ ଡେ ତ ଇଣ୍ଟରନ୍ୟାସନାଲ୍ ଚିଲଡ୍ରେନ୍ ବୁକ୍ ଡେ ସେଲିବ୍ରେଟ୍ ହେଉଛି ଏପ୍ରିଲ 2ରେ ତ ଏଇଟା ଆର ମୁଖ୍ୟତଃ ଫୋକସ୍ ହେଉଛି ଯେଉଁ ଚିଲଡ୍ରେନ୍ ବୁକ୍ ଅଛି ମୁଖ୍ୟତଃ କହିବା ବୁକ୍ ପ୍ରତି ଲୋକମାନଙ୍କର ଇଣ୍ଟରେଷ୍ଟ ବଢ଼ାଇବା ପାଇଁ ଏ ଡେଟା ପାଳନ ହେଉଛି ପ୍ରତିବର୍ଷ ଏପ୍ରିଲ 2ରେ ଥିମ୍ ରଖାଯାଇଛି 2021 ପାଇଁ ଦ ମ୍ୟୁଜିକ୍ ଅଫ୍ ୱାର୍ଡ଼ସ୍ ଆଉ ଡେଟାକୁ ଅର୍ଗାନାଇଜ୍ କିଏ କରୁଛି ଇଣ୍ଟରନ୍ୟାସନାଲ୍ ବୋର୍ଡ଼ ଅନ୍ ବୁକ୍ସ ଫର୍ ୟଙ୍ଗ୍ ପିପୁଲ୍ ବା IBBIY ସଂସ୍ଥାଟା ଯେଉଁଟା ଅଛି ହେଡ଼କ୍ୱାର୍ଟର୍ ବେସେଲ୍ ସ୍ୱିଜରଲ୍ୟାଣ୍ଡରେ ଫାଉଣ୍ଡେଡ଼ ହେଇଛି ଏଇଟା 1953ରେ IBBIY ସଂସ୍ଥାଟା ତ ଇଏ ଏ ଡେଟାକୁ ପାଳନ କରୁଛି ସିନ୍ସ 1967 ମସିହାରୁ ଏଇଟା ପାଳନ ହେଇକି ଆସୁଛି ଏଗେନ୍ ଆଉ ଗୋଟେ ଡେ ଆସିଲା ହ୍ୱିଚ୍ ଡେ ସେଲିବ୍ରେଟେଡ୍ ଇଜ୍ ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ ତ ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ କେବେ ପାଳନ କରାହେଉଛି ଏପ୍ରିଲ 2ରେ ହିଁ ଏ ଡେଟା କାହିଁକି ପାଳନ କରାହେଉଛି ଅଟିଜିମ୍ ମାନେ କ'ଣ ନା ଅଟିଜିମ୍ ଯେଉଁ ଗୋଟେ ଡିଜିଜ୍ ଅଛି ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜର୍ଡର୍ ତା ଅର୍ଥ ଆମର ଯେଉଁ କ୍ରୋମୋଜୋମ୍ ଅଛି ସେ କ୍ରୋମୋଜୋମ୍ରେ ଯଦି କିଛି ଗୋଟେ ଅସୁବିଧା ହେଇଗଲା ତା'ର ଷ୍ଟ୍ରକ୍ଚର୍ରେ ଯେଉଁ ପେରିଙ୍ଗରେ ମାନେ ଆମକୁ ବହୁତ ଗୁଡ଼ିଏ ସବୁ କ୍ରୋମୋଜୋମାଲ୍ ଡିଜର୍ଡର୍ ଦେଖାହେଉଛି ଆମର ବିହେଭିଅର୍ରେ ବହୁତ ଗୁଡ଼ିଏ ସବୁ ପରିବର୍ତ୍ତନ ହେଇଯିବ ତ ସେ ରୋଗ ନ ହେବା ପାଇଁ ତା'ଠୁ ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ ସବୁବେଳେ ସେଲିବ୍ରେଟ୍ ହେଉଛି ଏପ୍ରିଲ 2ରେ ଏ ଡେଟ୍ ଅବଜର୍ଭ ହେଉଛି ସିନ୍ସ 2008 ବାଇ ୟୁନାଇଟେଡ଼ ନେସନ୍ ଅର୍ଥ ୱାର୍ଲଡ ୱାଇଡ଼୍ ଏଇଟା 2008ରୁ ସେଲିବ୍ରେଟ୍ କରାହେଉଛି ତା ଉପରେ ଗୋଟେ ସଂସ୍ଥା ଅର୍ଗାନାଇଜେସନ୍ ମଧ୍ୟ ଅଛି ୱାର୍ଲଡ ଅଟିଜିମ୍ ଅର୍ଗାନାଇଜେସନ୍ ଯେଉଁଟା ଫାଉଣ୍ଡେଡ଼ ହେଇଥିଲା 1998ରେ ହ୍ୱିଚ୍ କଣ୍ଟ୍ରି ୱିଲ୍ ପାର୍ଟିସିପେଟ୍ ଇନ୍ ଦ ଲା ପ୍ୟାରୋସ୍ ଜଏଣ୍ଟ ନାଭାଲ୍ ଏକ୍ସରସାଇଜ୍ ଲା ପ୍ୟାରୋସ୍ ଜଏଣ୍ଟ ନାଭାଲ୍ ଏକ୍ସରସାଇଜ୍ ହେଉଛି ମାନେ କିଏ କିଏ ସେ ପାର୍ଟିସିପେଟ୍ କରୁଛନ୍ତି ତ କ୍ୱାଡ୍ ମେମ୍ବର୍ ବୋଲି କୁହାଯାଉଛି 4ଟା ଦେଶ ହେଉଛି ଇଣ୍ଡିଆ ଜାପାନ ଅଷ୍ଟ୍ରେଲିଆ ଆଉ ୟୁଏସ୍ଏ ଏଇଟା ହେଉଛନ୍ତି କ୍ୱାଡ୍ ମେମ୍ବର୍ କୁହାଯାଉଛି 4 ଜଣ ଇଣ୍ଡିଆ ଜାପାନ ଅଷ୍ଟ୍ରେଲିଆ ୟୁଏସ୍ଏ ତ ଏମାନେ ଲା ପ୍ୟାରୋସ୍ ନାମକ ଜଏଣ୍ଟ ଗୋଟେ ନାଭାଲ୍ ଏକ୍ସରସାଇଜ୍ଟା କରିବେ ତ ଏକ୍ସରସାଇଜ୍ର ଗୋଟେ ଟ୍ରେନିଂ ସେସନ୍ ଭଳିଆ ହେବ କାହା କାହା ଭିତରେ ନା ଫ୍ରାନ୍ସର ନେଭି ଆଉ ଇଣ୍ଡିଆ ଜାପାନ ଅଷ୍ଟ୍ରେଲିଆ ୟୁଏସ୍ଏ ସମସ୍ତେ ମିଶିକରି ଏଇଟା ଏକ୍ସରସାଇଜ୍ଟା କରିବେ ଲା ପ୍ୟାରୋସ୍ ଏକ୍ସରସାଇଜ୍ ଯେଉଁଟାକି ହେବ ବେ ଅଫ୍ ବେଙ୍ଗଲରେ ଆଉ ଏଥିପାଇଁ ଫ୍ରାନ୍ସର ସବୁ ନାଭାଲ୍ ସିପ୍ ମଧ୍ୟ ଆସିକି ସବୁ ପହଞ୍ଚିଗଲାଣି ତ ସେମିତି ସବୁ ଜାଗାକୁ ଆସିବେ ଇଣ୍ଡିଆ ଜାପାନ ଅଷ୍ଟ୍ରେଲିଆର ୟୁଏସ୍ଏର ମଧ୍ୟ ଆସିକରି ଏକ୍ସରସାଇଜ୍ରେ ହେବ ଲା ପ୍ୟାରୋସ୍ ନାଭାଲ୍ ଏକ୍ସରସାଇଜ୍ କେଉଁଠି ହେବ ବେ ଅଫ୍ ବେଙ୍ଗଲରେ ହ୍ୱାଟ୍ ଇଜ୍ ଦ ନେମ୍ ଅଫ୍ ସେକେଣ୍ଡ ବାୟୋସ୍ଫିୟର ରିଜର୍ଭ ରିସେଣ୍ଟଲି ପ୍ରପୋଜ୍ ବାଇ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତ ଓଡ଼ିଶା ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ସେ ରିସେଣ୍ଟଲି ଗୋଟେ ସେ ଷ୍ଟେଟ୍ର ଆଉ ଗୋଟେ ନୂଆ ଭାବରେ ବା ଯେଉଁଟାକି ସେ ଷ୍ଟେଟ୍ ପାଇଁ ସେକେଣ୍ଡ ବାୟୋସ୍ଫିୟର ରିଜର୍ଭ ହେବ ତା ପାଇଁ ଗୋଟେ ପ୍ରପୋଜ୍ ହେଇଛି ନୂଆ ଭାବରେ ହେବ ବୋଲି ସେ ତା ନାଁ କ'ଣ ତା ଆନ୍ସର୍ ହେଉଛି ମହେନ୍ଦ୍ରଗିରି ତ ମହେନ୍ଦ୍ରଗିରି ଓଡ଼ିଶାର ସେକେଣ୍ଡ ବାୟୋସ୍ଫିୟର ରିଜର୍ଭ ହେବ ଯେଉଁଟା ଅଛି କି ଓଡ଼ିଶାର ଗଜପତି ଡିଷ୍ଟ୍ରିକ୍ଟରେ ପୂର୍ବରୁ ଓଡ଼ିଶାରେ କେବଳ ଗୋଟେ ହିଁ ବାୟୋସ୍ଫିୟର ରିଜର୍ଭ ଅଛି ସିମିଲିପାଲ ବାୟୋସ୍ଫିୟର ରିଜର୍ଭ ତ ଏବେ ନୂଆରେ ଆଉ ଗୋଟେ କରିବା ପାଇଁ ତା'ର ନେମ୍ ପ୍ରପୋଜ୍ ହେଇଛି ଯିଏକି ହେଉଛି ମହେନ୍ଦ୍ରଗିରି ଓଡ଼ିଶାର ସିଏମ୍ ଅଛନ୍ତି ନବୀନ ପଟ୍ଟନାୟକ ଗଭର୍ଣ୍ଣର ହେଉଛନ୍ତି ଗଣେଶୀ ଲାଲ ଆଉ ତା'ର କ୍ୟାପିଟାଲ୍ ହେଉଛି ଭୁବନେଶ୍ୱର ତ ଫ୍ରେଣ୍ଡସ୍ ଆଜି ପାଇଁ ଏତିକି ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ସେୟାର କରନ୍ତୁ ଆଉ ଆମ ଗ୍ରାହକ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ